ଦେଖନ୍ତୁ ମୋ ଭାଇ ବି ଭାଗ କରୁଛି ଦେଖ ଭିତରେ ପଇ ଯାଇଛି ଦେଖ ନା ଦେଖ ବାହାରକୁ ବାହାରିଲା ହେଲା ଦେଖନ୍ତୁ ଗାଈ ବାହାରକୁ ବାହାରିଲା ଇଏ ମାଗ ମାରେ ଡେଇଁକି ଭଇଲା ଗो ଦେଖ ଚାଲ ମୁଁ ବାହାରେ ଦେଖେଇବି ବେଙ୍ଗ ଦେଖନ୍ତୁ ଗାଇସ୍ ମୋ ବାପୁନି କି ଧରିଛି ବାପୁନି ଦେଖେଇଦେଲେ ଏଠି ଦେଖ ଆମ ବବଲି ପାଡରା ଏଠି ତା ମମି ଆଉ ଏଇଠି ଗୁଗୁଲି ଆମ ଝିଅ ପାଡରା ଛାଡରା ଆଉ କିଏ ଖାଦିବ